ଆଉ ମୁଁ ହେଲି ସାନ ବଂଶଧର ମାନେ ଦିନରେ ପ୍ରେମା ଆଉ ରାତିରେ ପ୍ରେମ ଲତା ଆମ ବଂଶଙ୍କର ଦିଟା ରୂପ କଣ ବୁଝିପାରିଲ? ବୁଝିପାରିଲି ପୁରା ବୁଝିଲି ତ ତୁ ଯିବୁ ନା କୁକୁର ଲଗେଇଲେ କାହିଁ କୁକୁର ଲଗେଇଲେ ତମେ କଣ ମତେ ଭଲ ପାଅନି? ମୁଁ କଣ ସୁନ୍ଦରୀ ନୁହଁ? ସୁନ୍ଦର ତତେ ଦେଖିବ ଭୋକ ଶୋଷା ବଦଳ ଆସ ଆସ ମୋ ଦେହରେ ସାଇକ୍ଲୋନ ସୃଷ୍ଟି କର ଆସ କଥା ଶୁଣୁ ଶୁଖିଲା କାଠରେ କୁରାଢି ମାରିଲେ ଧାର ଡେଉଟି କରିବ କାମ କର ସେ ଟୋକା ଅଛି ନନ୍ଦିଘୋଷ ତା ପାଖକୁ ଯା ତ ଇଏ ନ ହକାବେ ତ ଟିକେ ପବନରେ ଭାଙ୍ଗିବ କାଠ କସିଆ କାଠ ଆଣ୍ଡ ପଡିଗଲେ ଭାଙ୍ଗିବ ବେଟ ମୁରୁକି ମୁରୁକି